ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା ଭଗବାନ, ଭକ୍ତର ଯାତ୍ରା କଷ୍ଟ ଲାଘବ ପାଇଁ ନିକଟରେ ଦର୍ଶନ ଦେଲେ ପ୍ରଭୁ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ଭକ୍ତଟିଏ ନିଷ୍ଠାପରରେ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଚାଲି ଚାଲି ଦୀର୍ଘ 35-40 କିଲୋମିଟର ବାଟ ଯାଇ ପ୍ରଭୁଙ୍କୁ ସମର୍ପିତ କରୁଥିଲା। ହେଲେ ପ୍ରଭୁ ଭକ୍ତର ଯାତ୍ରା କଷ୍ଟ ଲାଘବ ପାଇଁ ବର ଦେଲେ। ମୁଁ ଆଜିର ଦିନରେ ତୁମର ଘର ପାଖରେ ଦର୍ଶନ ଦେବି। ଏତେ ବାଟ କଷ୍ଟ ସହି ଆସିବା ଆଉ ଦରକାର ନାହିଁ। ପ୍ରାୟ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଆଜିର ଦିନରେ ପ୍ରଭୁ ଅପେକ୍ଷା କରିଥାନ୍ତି ଭକ୍ତର ପୋଡ଼ପିଠା ଖାଇବାକୁ। ତେବେ ଏନେଇ ଦେଖନ୍ତୁ ଏକ ସ୍ପେଶାଲ ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବାଲିଆପଦା ପଞ୍ଚାୟତ ପଞ୍ଚସରଙ୍ଗ ବଳରାମପୁର ଗାଁର ବେଲଗମ୍ଫା ପୀଠ, ଯେଉଁଠି ପୂଜା ପାଉଛନ୍ତି ମହାପୁରୁଷ ମଲ୍ଲିକନାଥ। ଏହି ଏକାଦଶୀ ତିଥିରେ ଏହି ଗାଁର ଭକ୍ତ ସୁତ ମିଶ୍ର ଶୁଦ୍ଧ ପବିତ୍ରତା ସହ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଦୀର୍ଘ ରାସ୍ତା ଚାଲି ଚାଲି ଅତିକ୍ରମ କରି ଯାଉଥିଲେ ଯାଜପୁର ଓ କଟକ ଜିଲ୍ଲାର ସଙ୍ଗମସ୍ଥଳ ଓଳାଶୁଣୀ ଗୁମ୍ଫାକୁ, ଆଉ ସେଠାରେ ନିଜକୁ ସମର୍ପିତ କରୁଥିଲେ ପୀଠାଧୀଶ ମହାପୁରୁଷ ଅରକ୍ଷିତ ଦାସଙ୍କ ପଦପଦ୍ମରେ। ହେଲେ ଭକ୍ତର କଷ୍ଟ ଦେଖି ଭକ୍ତର ଘର ପାଖରେ ଦର୍ଶନ ଦେବାକୁ ପ୍ରଭୁ ବର ଦେଇଥିଲେ। ଆଉ ସେହି ଦିନଠାରୁ ଏହି ସ୍ଥାନରେ ଆଜିର ଦିନରେ ଏଠାରେ ଓଳାଶୁଣୀ ପୀଠର ଭ୍ରମ ସୃଷ୍ଟି କରେ ଏହି ପୀଠଟି। ସତେ ଯେମିତି ପ୍ରଭୁ ନିଜର ପୀଠ ସହ ବିଜେ କରିଛନ୍ତି ଏଠାକୁ ଭକ୍ତର ଭାବରେ। ମୁଁ ଗଣେଶ ସାମନ୍ତରାୟ, ଏଇ ବାଲିଆପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମେ ତ ଶୁଣିଛୁ ଜନ୍ମ ହେବାଠାରୁ, ଆମେ ଶୁଣିଛୁ ଆମ ପୂର୍ବପୁରୁଷମାନେ ଯେତେବେଳେ ଆମ ବାଲିଆପଦା ପଞ୍ଚାୟତର ଯେଉଁ ମୁରବୀମାନେ ଥିଲେ, ଯେଉଁମାନଙ୍କର ମାନସିକ ପୋଡ଼ପିଠା ଥାଏ ଯେଉଁମାନଙ୍କର ଆମର ଓଳାଶୁଣୀ ଗୁମ୍ଫାରେ ନେଇକି ଦିଅନ୍ତି, ସେମାନେ ପ୍ରାୟ ଏଇ ବାଟେ ରାତି 2-3 ଯେହେତୁ 35 କିଲୋମିଟର ବାଟ, ରାତି 2-3 ଉଠି ପୋଡ଼ପିଠା କରିକି ଏମାନେ ନେଇକି ଯାଆନ୍ତି ଓଳାଶୁଣୀ ଗୁମ୍ଫାକୁ ନେଇକି ଯାଆନ୍ତି। କିନ୍ତୁ ଦୀର୍ଘ 100 ବର୍ଷ ଉପରେ ହେବ ସେଇ ଲୋକମାନେ ଯେଉଁମାନେ ଯାଉଥିଲେ ଆମ ଗାଁର ମାନସିକ ପୋଡ଼ପିଠା ନେଇକି ଓଳାଶୁଣୀ ଗୁମ୍ଫାକୁ ଯାଉଥିଲେ, ଆମ ଗାଁର ଜଣେ ମୁରବୀ ଯାଉଥିଲେ, ବୟୋଜ୍ୟେଷ୍ଠ ଲୋକ, ସେ ଯାଉଥିଲେ ଓଳାଶୁଣୀକୁ ରାତି 3 ପାଖାପାଖି ହେବ ଯାହା ଆମେ ଶୁଣିଛୁ। ଏଇ ବେଲଗୁଫା ଦେଇ ସେମାନେ ଯାଉଥିଲେ ରାତିରେ, ଜଷ୍ଟ କିଏ ତାଙ୍କୁ କହିଲା, ହଠାତ୍ ଶୁଭିଲା ଯେ ଆରେ ତୁ ଯାଉଛୁ କୁଆଡ଼େ, ମୋ ପାଇଁ ଏଇଠି ଅଛି, ତୁ ମୋ ପାଖରେ ଭୋଗ ନ ଲଗେଇକି ତୁ ଯାଉଛୁ ଏତେ ବାଟ କାହିଁକି। ସେ ଆଉ ଥରେ ପୁଣି ପଚାରିଲେ, ଘୁରି ବୁଲି ଦେଖିଲେ ଚାରିଆଡ଼କୁ କେହି ନାହାନ୍ତି, ରାତି ଅନ୍ଧାର, ପୁଣି ଆଉ ଟିକେ 10 ଆଗକୁ ଯାଇଛନ୍ତି ତ ପୁଣି ସେଇ ଶୂନ୍ୟବାଣୀ ଆସିଲା ଯେ ମୁଁ ତ ଏଇଠି ଅଛି, ତୁ ପୁଣି ମୋ କଥା ନ ଶୁଣି କାହିଁ ଆଗକୁ ଯାଉଛୁ, ମୋରି ପାଖରେ ଭୋଗ ଲଗା। ଯାହାକି ଆମ ବାପା ହଉଛି ମାନେ ଏ କଥା କୁହନ୍ତି, ଦୀର୍ଘ ସେଇଦିନଠାରୁ 100-100 ବର୍ଷ ଉପର ହେବ ଏଇଠି ଆମର ସେ ପ୍ରୋଗ୍ରାମ ଚାଲିଛି। ଯେଉଁମାନେ ମାନସିକ ପୋଡ଼ପିଠା ଆମ ପାଖାପାଖି 2-3 ପଞ୍ଚାୟତର ଅଛି, ସେମାନେ ପାଖାପାଖି ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏଇଠି ଭୋଗ ଲଗାନ୍ତି। ପ୍ରତିବର୍ଷ ଏଠି ଆୟୋଜନ ମହା ଆୟୋଜନରେ ଏହି ଗୁମ୍ଫା ଏକାଦଶୀ ପାଳନ କରାଯାଏ ଏବଂ ଏଥିରେ ପାଖାପାଖି 2-3 ପଞ୍ଚାୟତର ଜନସାଧାରଣ ସହଯୋଗ ରହେ। ସେଇଦିନଠାରୁ ଆଜି ଏଇ ଦିନଟାକୁ ପାଳନ କରାଯାଏ। ବହୁତ ଭଲ ଲାଗେ ଯେହେତୁ ଗାଁର ଏଇଟା ଗୋଟେ ଗହୀର ଭିତରେ ଜାଗାଟା, ଏଠି ଜନଶୂନ୍ୟ ଏରିଆ, ଏଠି କିଛି ନଥାଏ, କିନ୍ତୁ ଏଇ ଦିନ ଏଠି ପାଖାପାଖି 1000-1000 ଲୋକଙ୍କର ସମାଗମ ଲାଗେ ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଥାଏ ଏହି ପର୍ବଟିକୁ, ଏହି ଏକାଦଶୀକୁ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ ଥାଏ। ସରିତା ଶତପଥୀ, ହଁ, ଏଇଠି ମାନସିକ ନେଇକି ଆସନ୍ତି, ଧର କାହାର ଦେହ ଖରାପ ହେଲା କି ଆଜି ଠାକୁରଙ୍କ ପାଖରେ ସୁନା ରୂପା ଭଲ ମନ୍ଦ ଘରୋଇ ଜିନିଷ ଯାହାର ହଜି ହଜି ଗଲା ଆଜି ମାନସିକ କରନ୍ତି, ଠାକୁର ସେଇଟାକୁ ପୂରଣ କଲେ ପୋଡ଼ପିଠା ଭୋଗ ହୁଏ। ଆଉ ଠାକୁରଙ୍କର ଗୋଟେ ସ୍ପେଶାଲ ଭୋଗ ଅଛି ଯେଉଁଟାକି ଦୁଦୁ କୁସୁମା କୁହାଯାଏ, ଯେଉଁ କ୍ଷୀର ଗଞ୍ଜେଇ କଦଳୀ ଏଇଟା ମିଶା ହେଇ ଠାକୁର ପାଖରେ ଚକଟା ହେଇକି ପଣା ଦିଆ ହୁଏ, ସେଇଟା ଯାହାର ଯିଏ ମାନସିକ କରିଥିବ ସେ ପଣା ଦେଲେ ସେଇଟା ତାଙ୍କର ପୂରଣ ହେବ। ପୋଡ଼ପିଠାଟା ସ୍ପେଶାଲି ଏଇ ଦିନରେ ହିଁ ପୋଡ଼ପିଠା ଭୋଗ ହୁଏ। ଆଉ ପରିବେଶ ଆସିଲେ ବହୁତ ଖୁସି ଲାଗେ, ଆମ ଏଇଠି ପାଖ ଆଖ ବୋଧେ 8-10 ଗାଁ ଅଛି, ବହୁତ ଲୋକ ଏଠିକି ଆସନ୍ତି, ସେମାନଙ୍କର ବି ମାନସିକ ପୂରଣ ହୁଏ। ଆଉ ଆପଣ ତ ଦେଖିପାରୁଥିବେ ଏଇଠି ଏତେ ଲୋକ ସବୁ ଅଛନ୍ତି, ଏତେ ଭିଡ଼ ଲାଗିଛି, ଏତେ ଲୋକ ଅଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲାଗି ଚାଲିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ଲାଗି ହୁଏ। ଆଉ ବହୁତ ଛୋଟ ଛୋଟ ପିଲାମାନେ ବି ଆସନ୍ତି, ତାଙ୍କର ଦେହ ମୁଣ୍ଡ ଖରାପ ଭଲ ମନ୍ଦ ତାଙ୍କ ମା ବାପା ମାନେ ମାନସିକ କରିଥାନ୍ତି, ଯେଉଁଟାକି ଠାକୁରଙ୍କ ପାଖରେ ପୂରଣ ହୁଏ। ହଁ, ମାନସିକ ତ ଆମେ କରିଛୁ, ଆମର ବି ପୂରଣ ହେଇଛି, ଆମେ ବି ଚାହୁଁଛୁ ଯେଉଁମାନଙ୍କର ଯାହା ଅସୁବିଧା ଅଛି ଠାକୁରଙ୍କ ପାଖରେ ମାନସିକ କରନ୍ତୁ, ଆଉ ଠାକୁର ତାଙ୍କୁ ପୂରଣ ବି କରିବେ। ଏଠାରେ ଓଳାଶୁଣୀ ପୀଠରେ ଯେପରି ପୂଜାବିଧି ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ସେହିପରି ଏଠାରେ ପୋଡ଼ପିଠା ସହ ଶୁଖୁଆ ଭୋଗ ଆଜିର ଦିନରେ କରାଯାଏ।
जेपरी ओलाशुणी पीठ को माँ ओलाशुणी देवी सुरक्षा और अभय दे रखिंट से हीपरी एही बेलगुंफा पीठ को माँ ग्रामदेवती ईशानेश्वरी अभय और सुरक्षा देउछती। शुभेन्द्र कुमार सामंतराय हरिकित दासंकर ओलाशुणी पर ये हूँ द्वितीय आंचलिक गुंफा जोठार जैनक सुतम चंद्र मिश्र जाऊ ओलाशुणी पूजा करने डाकि पक्षर आरे मो पाखे ये भोग लगा से दिन आज की प्राय 100 वर्ष रु ऊर्ध हम ये चली आसी आठ दस खंड मौजार लोक मैंने समबेत हूँ ये किसी वर्ष पूर्व जात्रा पार्टी आसूला जत्रा बसुला आउ करोना प्रभाव अन्न सांप्रतिक परिस्थितर एक कांटछाट कर अंचल एक प्रमुख गणपर्व कहले अत्युक्ति हे ना बास्तव में बल्यकनाथ महापुरुष प्रत्यक्ष अटंती ये आम जे बाबाजी थे ना हूँ गणी बाबाजी आम देखू आम जेजे आपा पाखु जी शुणी से कड़े मैंने साप मैंने सेमती अलखती से साप मानक एमती फोपाड़ी दिखती आरे मत कौन खाया दबनी कि आरे टे रुह मुझे देखे कौन करे गणी से दिन को गोटे घर भिक्षा करती से गोटे घर भिक्षा जदि चाउल केवल मुठाई दे था से चाउल मुठा को खेचड़ी कर ठाकुर पाखे लगा से कि से ग्रहण करी से दिन का काटती बास्तव में मल्लिकनाथ महापुरुष ए अंचल इष्ट कहले अत्युक्ति हे ना आमर निकटने अच्छा आम ग्रामदेवती माँ ईशानेश्वरी ये स्वतंत्र भाव में पोड़पिठा भोग हुए वर्षक थे मात्र एटी केवल सुखुआ भोग कराए महापुरुष ओलाशुणी गुंफा पाखे ये वार्षिक वर्षक थे ये गोटे आखपाखे बंधु बांधव समस्ते आसती समस्ते आनंदित हमें सांगसाथी की पाई गोटे एक मिलन पर्व कहले अत्युक्ति हे ना बहुत खुशी लगे कहीं आम गाँव पर्व आम गाँव रिला आयोजन करती आमर गाँव रिला परिचालना करती स्वर्गत केशव चंद्र बारिक केशव चंद्र सामंतराय अन्नपूर्णा स्वाई महापुरुष जात्रा हो देखा प्रसिद्ध पोड़ पिठा आई आस 25 वर्ष है आगुरी बहुत पूर्व ठाकुर ये आम पांच छटा गाँव में सब लोग मैंने समस्त आज पोड़ पिठा सका संध्या पर्यटन भोग हुए सब आड़ लोक आसरा मानसिक जहाँ जहाँ इच्छा एमती बाहर पिला रोग वैराग हेले वयस्क लोकर जहाँ इच्छा आम मानसिक करके आसू पूरण हुए बहुत विश्वास अच्छे आम बहुत खुशी लगे बहुत विश्वास अच्छे महापुरुष तेणु आज दिन में यह पीठ को हजार हजार श्रद्धालु भिड़ परिलक्षित होता है। मो ना हूँ स्वाधीन मिश्र आम घर हूँ सरपड़ा ये हूँ मल्लिकनाथ महापुरुष आम बेलगुआ बोली महापुरुष कहूँ ये महापुरुष वर्षक थे माघ मास शुक्ल कृष्णपक्ष एकादशी दिन महापुरुष मान सोनक्षेत्र जन्मदिन से दिन आमर भोग हुए महापुरुष पोड़पिठा मल्लिकनाथ महापुरुष महापुरुष जगन्नाथ को मागी थे जे मोर वर्षक थे मो पाखे पूजा अर्चना हम से वर्षक थे माघ मास कृष्णपक्ष एकादशी पड़े ये काम करा जाए महापुरुष स्वर्णक्षेत्र दिवस तापर आमर साधुपुर रघुनाथ पाखु राधाकृष्ण आसती जाद्वारा कि आमर प्रसेसन करा जाए कि महापुरुष आसती महापुरुष से भी मागी थे प्रभु वर्षक थे तुम दर्शन मुबी जमती कि नेमाल महापुरुष पाखे आमर माघ शुक्ल एकादशी दिन जगन्नाथ निजे आसती अष्टप्रहरी हुए आमर भी महापुरुष पाखे हुए कौन ना देवस्नान पूर्णिमा से जगन्नाथ गोटे दिन आसती महापुरुष को दर्शन करने बा महापुरुष जगन्नाथ को दर्शन करती सेमती मल्लिकनाथ महापुरुष आमर माघ शुक्ल माघ कृष्णपक्ष एकादशी दिन गोटे दिन मागी थे प्रभु जगन्नाथ जमती कि मो पाखे रीतिकांति पूजा हेब बा पूजा करा जीव सुखुआ भोग ठाकुर पारे महापुरुष पारे लगे ना जहाँकि आमर ओलाशुणी चंडी माता तांको पाखे सुखुआ भोग करा जाए तो वर्ष को थे आसे ये खुशी आनंद महापुरुष स्वर्णक्षेत्र दिवस आमर प्रत वर्ष पालन करा जाए जमी मनीष मानक देवतांकर भी स्वर्णक्षेत्र पालन करा जाए वर्ष को थे लेखा कथार अच्छी भाव को निकट अभावे दूर तेणु भगवान और भक्त भाव में बंधा ए संसार तेणु 100 वर्ष तले भक्त को दे बर आज भी रक्षा करुंच भगवान आक्त भूलबा केमी
ତେଣୁ ଏହି ବେଲଗୁମ୍ଫା ପୀଠ ଆଜି ବି ଚଳଚଞ୍ଚଳ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସମଗ୍ର କଟକ ଜିଲ୍ଲାରେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଦେଶା ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।